ହ୍ୟାଲୋ ଷ୍ଟୁଡେଣ୍ଟ, ଆଜି ଆମେ ଜାଣିବା ବିଶେଷଣ ବାବଦରେ। ବିଶେଷଣର କିଛି କ୍ୱେଶ୍ଚନ୍ ଗୁଡ଼ିକ ଆଲୋଚନା କରିବା। ଦେଖ, ପ୍ରଥମେ ହେଉଛି 19ର ପୂରଣବାଚକ ଶବ୍ଦ କ'ଣ? ଊନବିଂଶ, ଊନବିଂଶ ନା 19 ନା ବିଂଶ? ଏହାର ଆନ୍ସର୍ ହେବ ଊନବିଂଶ, ବି ହେଲା। ତାପରେ ଦ୍ୱିତୀୟରେ ହେଉଛି ତୁମେ ଦୁଷ୍ଟ, ଏହି ରେଖାଙ୍କିତ ପଦଟି କେଉଁ ପ୍ରକାର ବିଶେଷଣର ଉଦାହରଣ ଅଟେ? ସର୍ବନାମର ବିଶେଷଣ ନା କ୍ରିୟା ବିଶେଷଣ ନା ବିଧେୟ ବିଶେଷଣ ନା ବିଶେଷ୍ୟର ବିଶେଷଣ? ଏଟା ବିଧି ବିଶେଷଣ ଭଳି ହିଁ ହେଉଛି, କିନ୍ତୁ ଏଟା ଯେହେତୁ ସର୍ବନାମକୁ ଯେହେତୁ ଏଟା ବିଶେଷିତ କରୁଛି, ତେଣୁକରି ଏଟା କ'ଣ ହେବ? ସର୍ବନାମର ବିଶେଷଣ ହେଲା। ପରେ ହିଁ ରହୁଛି, ହେଲା, ତୁମେର ପରବର୍ତ୍ତୀ ରହୁଛି। ବିଧେୟ ବିଶେଷଣ ହୋଇକିନା ଏଟା ସର୍ବନାମର ବିଶେଷଣ ହେବ, ହେଲା। ରାମଚନ୍ଦ୍ର କୃପାଳୁ ଥିଲେ, ଏହି ରେଖାଙ୍କିତ ପଦଟି ଡ୍ୟାସ୍ ବାଚକ ବିଶେଷଣ ଅଟେ। ବିଶେଷ୍ୟର ବିଶେଷଣ ନା ପୂରଣବାଚକ ବିଶେଷଣ ନା ବିଧେୟ ବିଶେଷଣ ନା କ୍ରିୟା ବିଶେଷଣ? ଏଇଟା ବିଧେୟ ବିଶେଷଣ ହେବ, ଯେହେତୁ ଗୋଟେ ବିଶେଷ୍ୟକୁ ବିଶେଷିତ କରୁଛି, ହେଲା। ବିଶେଷ୍ୟ ପରେ ଅଛି ନା। ଦେଖ, ଏଠି ବିଧେୟ ବିଶେଷଣ କାହାକୁ କୁହାଯାଏ? ଯେଉଁ ବିଶେଷଣ ପଦ ବିଶେଷ୍ୟ ପଦ ପରେ ବ୍ୟବହୃତ ହୁଏ, ହେଲା। ହରି ସତ୍ୟବାଦୀ, ପିଲାଟି ଗେଡ଼ା, ବଚନ ମଧୁର। ଏଇ ଯେଉଁ ସତ୍ୟବତୀ, ଗେଡ଼ା, ମଧୁରଟା ଯେଉଁ ବିଶେଷ୍ୟ ପରେ ବ୍ୟବହୃତ ହୋଇଛି, ତେଣୁକରି ଏଇଟା ବିଧେୟ ବିଶେଷଣ। ତେଣୁକରି ଏ ଯେଉଁ ରାମଚନ୍ଦ୍ର କୃପାଳୁ ଥିଲେ, କୃପାଳୁଟା କ'ଣ ରାମଚନ୍ଦ୍ର ପରେ ବ୍ୟବହାର ହେଇଛି, ତେଣୁକରି ଏଇଟା ବିଧେୟ ବିଶେଷଣ। ଦୀପଟି, 4 ନମ୍ବର ହେଉଛି ଦୀପଟି ମିଞ୍ଜି ମିଞ୍ଜି ଜଳୁଛି, ରେଖାଙ୍କିତ ପଦଟି ଡ୍ୟାସ୍ ବାଚକ ବିଶେଷଣ ଅଟେ। କ୍ରିୟା ବିଶେଷଣ, ଗୁଣବାଚକ ବିଶେଷଣ, କ୍ରିୟା ବିଶେଷଣ, କ୍ରମିକ ବିଶେଷଣ। ଏଟା ଦେଖ, ଦୀପଟି ଜଳୁଛି। ଦୀପଟି କିପରି ଜଳୁଛି ନା ମିଞ୍ଜି ମିଞ୍ଜି ଜଳୁଛି। ଗୋଟେ କ୍ରିୟାକୁ ଆଉ ଟିକେ କ୍ରିୟା, ଗୋଟେ କ୍ରିୟାଟା, ଯେଉଁ କ୍ରିୟାଟା ଆଉ ଟିକେ ମାନେ କ୍ରିୟାଟା କିପରି ମାନେ ଗୋଟେ ବିଶେଷକୁ ବିଶେଷିତ କରୁଛି, ତାକୁ ସେ ଦର୍ଶାଉଛି। ଯେମିତି ପବନ ଧୀରେ ଧୀରେ ବହୁଛି, ଘୋଡ଼ାଟି ଜୋରରେ ଦୌଡ଼ୁଛି, ହଁ କି ନାହିଁ? ଆଉ ଯେତେବେଳେ ଗୋଟେ କ୍ରିୟାପଦ ବିଶେଷଣକୁ ବିଶେଷିତ କରେ, ହେଲା, ତାକୁ କ୍ରିୟାର ବିଶେଷଣ କୁହାଯାଏ। ଆଉ ତାର 5 ନମ୍ବରରେ, ଗୋଟିଏ ଗୋଷ୍ଠୀ ମଧ୍ୟରେ ତୁଳନା କରିବାକୁ ହେଲେ ନିମ୍ନୋକ୍ତ ମଧ୍ୟରୁ କେଉଁ ଶବ୍ଦଟି ଠିକ୍? ଦେଖ, ଆମେ ଏଠି କିଛି ଦେଖିବା। ସୁନ୍ଦର ଯଦି ହେବ କ'ଣ, ଗୋଟେ ବସ୍ତୁ ବା ଗୋଟେ ବ୍ୟକ୍ତି ଯଦି ଆମେ କ'ଣ ତୁଳନା କରିବା, ପ୍ରଶଂସା କରିବା, ସୁନ୍ଦର ହେବ। ଦୁଇଟି ବ୍ୟକ୍ତି ମଧ୍ୟରେ ଯଦି ତୁଳନା କରିବା କ'ଣ, ସୁନ୍ଦରତର। ଦୁଇରୁ ଅଧିକ ବ୍ୟକ୍ତି ମଧ୍ୟରେ ଯଦି ତୁଳନା କରିବା କ'ଣ, ସୁନ୍ଦରତମ। ଏମିତି ବୃହତ୍ତମ କ'ଣ, ଜଣେ ବ୍ୟକ୍ତିକୁ ବୃହତ୍ତର, ଦୁଇଟି ବ୍ୟକ୍ତି ମଧ୍ୟରେ ବୃହତ୍ତମ, ଅନେକ ବ୍ୟକ୍ତି ମଧ୍ୟରେ ଗୁରୁ, ସେଭଳିଆ ଜଣେ ବ୍ୟକ୍ତି ମଧ୍ୟରେ ଗରିଆନ, ଦୁଇ ଜଣ ଗରିଷ୍ଠ, ବହୁ ଜଣ ବ୍ୟକ୍ତି ମଧ୍ୟରେ ସେଭଳିଆ। ଦେଖ, ବୃଦ୍ଧ, ବର୍ଷିଆନ, ବର୍ଷିଷ୍ଠ ବି ସେଇଭଳିଆ ହେବ। ଏ ଦେଖ, ବୃଦ୍ଧ ଜଣକୁ ବୁଝେଇବ, ହଁ କି ନାହିଁ? ବର୍ଷିଆନ ବହୁ ଜଣକୁ, ଏଠି ବର୍ଷିଷ୍ଠ ଅନେକ ଜଣକୁ ବୁଝେଇବ। ଜ୍ୟେଷ୍ଠ ବି ଏଠି ଆମର କ'ଣ, ଜଣକୁ ବୁଝେଇବ। ତେଣୁ ବର୍ଷିଷ୍ଠ ହେବ ଆମର ସଠିକ୍ ଆନ୍ସର୍, ଅନେକକୁ ବୁଝେଇବ ଏଠି। ସେଇଭଳି 6 ନମ୍ବରରେ ଆମେ ଦେଖିବା, ଯେ ଦେଶ ଯାଇ ସେ ଫଳ ଖାଇ, ରେଖାଙ୍କିତ ପଦଟି, ପଦ ଦୁଇଟି ଡ୍ୟାସ୍ ଅଟେ। ସାର୍ବନାମିକ ବିଶେଷଣ ହେବ ନା ଅବ୍ୟୟଭାବୀ ବିଶେଷଣ ହେବ ନା ବିଶେଷଣର ବିଶେଷଣ ହେବ ନା ବିଧେୟ ବିଶେଷଣ ହେବ? ହେଲା, ଯେ ଦେଶ ଯାଇ ସେ ଫଳ ଖାଇ, ଏଇଟା ଆଉ ଯେ ଆଉ ସେ। ଯେଟା କ'ଣ କରୁଛି? ସେକୁ ଅପେକ୍ଷା କରୁଛି, ଗୋଟେ ସମତ ଇଏ କରୁଛି, ହଁ କି ନାହିଁ? ଗୋଟେ ବିଶେଷ୍ୟ ମାନେ ଦେଖ, ଗୋଟେ ବିଶେଷ୍ୟକୁ ମାନେ ସେ ନିର୍ଦ୍ଦେଶିତ କରୁଛି ଯେ ଯେଉଁ ବ୍ୟକ୍ତି, ହଁ କି ନାହିଁ? ସେଇ ଦେଶ, ସେଇ ଫଳ, ତେଣୁକରି ଏଇଟା ସର୍ବନାମିକ ବିଶେଷଣ ହେବ, ହେଲା। ଦେଖ, ସର୍ବନାମ ପଦ ବିଶେଷ୍ୟ ପଦକୁ ନିର୍ଦ୍ଦେଶ କଲେ ତାକୁ ସାର୍ବନାମିକ ବିଶେଷଣ କୁହାଯାଏ। ବୁଝିପାରିଲ?